ଟ୍ରେକିଂରେ ଯିବାକୁ ଚାହୁଁନଥିଲେ। କେତନ ଓ ତାଙ୍କ ମା ତାଙ୍କୁ ରାଜି କରାଇଥିଲେ। ସିୟାଙ୍କ ମା ପୂଜା ଗୋଏଲ ଦେଲେ ବଡ଼ ବୟାନ। ମହାରାଷ୍ଟ୍ର ପୁନେସ୍ଥିତ ଲୋହାଗଡ଼ ଫୋର୍ଟଠାରେ ଘଟିଥିବା ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟା ଅଭିଯୁକ୍ତ ତଥା କେତନଙ୍କ ଭାବି ପତ୍ନୀ ସିୟା ଗୋଏଲଙ୍କ ମା ପୂଜା ଗୋଏଲ ଦାବି କରିଛନ୍ତି ଯେ ସିୟା ଏହି ଟ୍ରେକିଂରେ ଯିବାକୁ ଆଦୌ ଇଚ୍ଛୁକ ନଥିଲେ, କିନ୍ତୁ କେତନ ଏବଂ ତାଙ୍କ ମା ତାଙ୍କୁ ବୁଝାଇ ଏହି ଯାତ୍ରା ପାଇଁ ରାଜି କରାଇଥିଲେ। ପୂଜା ଗୋଏଲ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଘଟଣାର ପୂର୍ବ ରାତ୍ରିରେ ସିୟା ଏବଂ କେତନଙ୍କ ମଧ୍ୟରେ ଏକ ଭିଡ଼ିଓ କଲ୍ ହୋଇଥିଲା, ଯେଉଁଥିରେ ଟ୍ରେକିଂ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ଭିଡ଼ିଓ କଲ୍ରେ କେତନଙ୍କ ମା ମଧ୍ୟ ଯୋଡ଼ି ହୋଇଥିଲେ। ସେହି ସମୟରେ ସିୟା ଲୋହାଗଡ଼ ଟ୍ରେକିଂରେ ଯିବା ପାଇଁ ମନା କରିଦେଇଥିଲେ, କିନ୍ତୁ କେତନ ଓ ତାଙ୍କ ମା ତାଙ୍କୁ ସାଥିରେ ଯିବା ପାଇଁ ଉତ୍ସାହିତ କରିଥିଲେ। ପୂଜା କହିଛନ୍ତି ଯେ ଏହି କଥାବାର୍ତ୍ତାର ପ୍ରମାଣ ସେମାନଙ୍କ ଚାଟ୍ ହିଷ୍ଟ୍ରିରେ ମଧ୍ୟ ରହିଛି। ସିୟା ନିଜର ପ୍ରେମିକ ଚେତନ ଚୌଧୁରୀଙ୍କ ସହ ମିଶି କେତନଙ୍କୁ 400 ଫୁଟ ତଳକୁ ଠେଲି ହତ୍ୟା କରିଥିବା ନେଇ ପୋଲିସ ଅଭିଯୋଗ କରିଛି। ତେବେ ସିୟାଙ୍କ ବାପା ପ୍ରବୀଣ ଗୋଏଲ ଓ ମା ପୂଜା ସ୍ପଷ୍ଟ କରିଛନ୍ତି ଯେ ଝିଅର ଅନ୍ୟ କାହା ସହ ସମ୍ପର୍କ ଥିବା ନେଇ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ପରିବାର ଲୋକେ ବହୁ ଆଡ଼ମ୍ବରରେ ବିବାହର ପ୍ରସ୍ତୁତି କରୁଥିଲେ। ବିବାହ ପୂର୍ବରୁ ସେମାନେ ସିୟାଙ୍କୁ ଅନେକ ଥର ପଚାରିଥିଲେ ମଧ୍ୟ ସିୟା କେତନଙ୍କୁ ପସନ୍ଦ କରୁଥିବା କଥା ପ୍ରକାଶ କରିଥିଲେ। ଚେତନ କେବଳ ତାଙ୍କର ଜଣେ ବନ୍ଧୁ ଥିବା ପରିବାର ଲୋକେ ଭାବିଥିଲେ। ସିୟାଙ୍କ ପିତାମାତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଯଦି ସେମାନଙ୍କ ଝିଅ ଏହି ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଯଦି ଆମ ଝିଅ ପ୍ରକୃତରେ ଦୋଷୀ, ତେବେ ଯେଉଁ ସ୍ଥାନରୁ କେତନକୁ ତଳକୁ ପକାଇ ଦିଆଯାଇଛି, ସେହି ସ୍ଥାନରୁ ତାଙ୍କ ଝିଅକୁ ମଧ୍ୟ ଫିଙ୍ଗି ଦିଆଯାଉ ବୋଲି ପୂଜା ଗୋଏଲ ଦାବି କରିଛନ୍ତି। ସୂଚନା ଅନୁସାରେ, ଜୁନ୍ 18 ତାରିଖରେ ଏହି ଘଟଣା ଘଟିଥିଲା ଏବଂ ପୋଲିସ ପ୍ରଥମେ ଏହାକୁ ଏକ ଦୁର୍ଘଟଣା ଭାବି ମାମଲା ରୁଜୁ କରିଥିଲେ ମଧ୍ୟ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରେ ଜଣାପଡ଼ିଥିଲା।